ଇଷ୍ଟଙ୍କ ପ୍ରତି ଯୋଜନ ଯାଜନ ସମ୍ମିଳିତ ହେଇକି ଯଦି ତମେ ଲୋକଙ୍କ ପାଖକୁ ନ ଗଲ ତାହେଲେ ସହଜରେ ଲୋକମାନେ ତୁମର କଥା ବିଶ୍ୱାସ କରିବେନି। କହିଲେ ପ୍ରବଳ ଯୋଜନ ଦରକାର। ନାମଧାନ ପରେଡ଼ ଯାଏ ମୁଁ ଚିତ୍ତ ଭାଇ କହୁଥିଲେ ଏବଂ ପ୍ରବଳ ଭାବରେ ଯୋଜନ କରିବା ଦରକାର। ତାରି ଭିତରେ ଯଦି ତୁମ ଭିତରେ ଏଭଳି ଭାବରେ ଇଷ୍ଟଙ୍କର କଥା ଉଦ୍ଭାସିତ ହେଉଥିବ ସେଇଗୁଡ଼ିକ ଗୋଟେ ଇଷ୍ଟ ଲୋକମାନଙ୍କ ସାମ୍ନାରେ ପରିବେଷଣ କରିବ। ଦେଖିବ ଯେଉଁମାନେ ବୋଧ ଯିବ ଆଜି ନହେଲେ ମଧ୍ୟ କାଲି ବୁଝିବେ। ଯାଇ ଆମର ଶିକ୍ଷାପତ୍ରର କାମ ବିଷୟରେ ଆମ ଆଚାର୍ଯ୍ୟ କହିଛନ୍ତି ଅନବରତ ଯିବା ଦରକାର। ଥରେକରେ ଗଲେ ହେବନି। ଏ କଟକରେ ଆମର ପିଲାମାନେ ଆମେ ସବୁ ଗଲୁ ଚାଲିଗଲୁ ସମସ୍ତଙ୍କୁ ଯାଇକି ସେମାନେ ସବୁ ଯେଉଁ ଫର୍ମରେ ସବୁ ଫିଲ୍ଅପ୍ କରି ଆସିଲେ ଇଷ୍ଟଭୁଜି ପଇସା ଦିଆହେଇଗଲା ତାପରେ ଡିପୋଜିଟ୍ ହେଇଗଲା। ତାପର ମାସକୁ ଗଲାବେଳକୁ କେତେଜଣ ଲୁଚିଲେ କେତେଜଣ ଧରାଛୁଣା ଦେଲେନି। ତା ଘରକୁ ପୁଣି ଯାଇ ତାଙ୍କୁ ଯାଇ ବସିବାକୁ ପଡ଼ିଲା ତାଙ୍କୁ ଖୋଜଖବର ନେବାକୁ ପଡ଼ିଲା। କେତେଜଣ ତା ଭିତରେ କମିଗଲେ। ପ୍ରଥମ ଥର ଆମେ ଦେଖିଲୁ 106 ଜଣ। ଗୋଟେ ମୁଁ କାଜି ବଜାର କଥା କହୁଛି ମୁଁ ହାଇକୋର୍ଟ ପାଖରେ ରହେ। ତାପରେ କମିଗଲା 76। ମୁଁ କହିଲି କ'ଣ କରାଯିବ ଆମର ଲାଗି ରହିବା ଆମର ଦରକାର। ଦେଖିବା ଏଇ 106 ଜଣ କ'ଣ 76 ହେଇଛି କ'ଣ ପୁଣି ଆହୁରି କାହିଁ ନ ବଢ଼ିବ। ଏଇ କ୍ରମାନ୍ୱୟରେ ଆମେ ଲାଗି ରହିବାଟା ହେଲେ ହିଁ ଦେଖିବା ଆମେ ଇଷ୍ଟଙ୍କର ଇଚ୍ଛାକୁ ପରିପୂର୍ଣ୍ଣିତ କରିବା। ଏହି ପରିପ୍ରେକ୍ଷୀରେ ଠାକୁରଙ୍କର ଭାବଧାରାଟା କେବଳ ଲୋକ ସଂଗ୍ରହ ପାଇଁ ସେ ଆସିଛନ୍ତି ଦୁନିଆକୁ। କାରଣ ତାଙ୍କର ସନ୍ତାନ ସନ୍ତତି ଗଡ୍ କ୍ରିଏଟେଡ୍ ମ୍ୟାନ୍ ଆଫ୍ଟର ହିଜ୍ ଓନ୍ ଇମେଜ୍। ତେଣୁ ତାଙ୍କର ଧରାବତରଣ କେବଳ ତାଙ୍କରି ଭଳି ମଣିଷ ହେଇ ଉଠିବା ଦରକାର। କାରଣ ଠାକୁର ଯାହା କହିଛନ୍ତି ମାଇ ଲାଇଫ୍ ଇଜ୍ ମାଇ ମେଟାଲାଇଜ୍ ମ୍ୟାଗାଜିନ୍। ମୋର ଜୀବନ ହେଉଛି ମୋର ଦୃଷ୍ଟାନ୍ତ। ତେଣୁ ଏଇ ଯେଉଁ ଜୀବନ ଦୃଷ୍ଟାନ୍ତ ସେ ଦେଇଛନ୍ତି ଯେଉଁ ସିଦ୍ଧାନ୍ତ ଦେଇଛନ୍ତି ସେ ସିଦ୍ଧାନ୍ତ ଅନୁଯାୟୀ ଆମେ କେତେ ଦୂର ଅନୁସରଣ କରୁଛେ ଆମମାନଙ୍କ ସାଧନ କେତେ ଦୂର ରହିଛି ସେଇଟା ହିଁ ଆମେ ନିଜେ ହିଁ ସହଜରେ ଅନୁମୟ କରିବା ଦରକାର। ନିଜେ ଯେ ପର୍ଯ୍ୟନ୍ତ ଅନୁମୟ ନ କରୁଛେ ସେ ପର୍ଯ୍ୟନ୍ତ ଆମେ ତାକୁ ସହଜରେ ବୁଝିପାରିବାନି। ଠାକୁର ବସିଛନ୍ତି ସେ ଠାକୁରଙ୍କର ସେ ଦେଓଘରକୁ ପ୍ରଥମ ଯେତେବେଳେ ଆଗମନର କଥା ସେତେବେଳେ ରେଆଜର ହାଉସ୍ ଚେୟାରମ୍ୟାନ୍ ଏବଂ ଜନାର୍ଦ୍ଦନ ମୁଖୋପାଧ୍ୟାୟ ଶ୍ରୀଷ ରାୟ ଏମାନେ ସବୁ